Hello everyone, myself Bhagwati and I am from Devur district. ମୁଁ ଆଜି ମୋର ଚୁଜ୍ ବା ଡିସିସନ୍ ବିଷୟରେ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସତ କହିବାକୁ ଗଲେ ମୁଁ କେବଳ ଭାବିନଥିଲି ଯେ ମୁଁ ଏହି ବିଜନେସ୍ କରିବି, କିନ୍ତୁ ଆଜି ମୁଁ ଆପଣଙ୍କୁ ସେହି ସତ କଥା କହିବି ଯେ କାହିଁକି ମୁଁ ଶହ ଶହ ଅପସନ୍ ଥାଉ ଥାଉ କେବଳ ଫରଏଭର ଲିଭିଂକୁ ହିଁ ବାଛିଲି। ଏହାର ମୁଖ୍ୟ କାରଣ କ'ଣ? ପ୍ରଥମ କାରଣ ଏହାର ପ୍ରଡ଼କ୍ଟ କ୍ୱାଲିଟି। ମୁଁ ଯେତେବେଳେ ନିଜେ ଏହାକୁ ବ୍ୟବହାର କଲି ମୁଁ ଜାଣିପାରିଲି ଯେ ଏହା ବାକି ସବୁଠାରୁ କାହିଁକି ଅଲଗା। ଦ୍ୱିତୀୟ କାରଣ, ଏଠାରେ କାହା ପଛରେ ପଡ଼ିବାକୁ ପଡ଼େନି। ନୋ କଲିଂ। ମୁଁ ଏକ ଡିଜିଟାଲ ସିଷ୍ଟମ ମାଧ୍ୟମରେ କାମ କରୁଛି ଯେଉଁଠି ଲୋକମାନେ ନିଜେ ମୋ ପାଖକୁ ଆସୁଛନ୍ତି। ତୃତୀୟ କାରଣ, ସମୟର ସ୍ୱାଧୀନତା। ମୁଁ ଜଣେ ଛାତ୍ର ହୋଇଥିବାରୁ ମୋ ପାଠପଢ଼ା ସହିତ ମାତ୍ର 2ରୁ 3 ଘଣ୍ଟା କାମ କରି ମୁଁ ଏହାକୁ ଆଗକୁ ବଢ଼ାଇ ପାରୁଛି। ଅନେକ ଲୋକ ଭାବନ୍ତି ଏହା ଏକ ଚେନ୍ ସିଷ୍ଟମ ଏବଂ ସେମିତି ନାହିଁ, କିନ୍ତୁ ମୋ ପାଇଁ ଏହା ଏକ ସ୍କିଲ୍ ବିଲ୍ଡିଂ ପ୍ଲାଟଫର୍ମ। ଏଠି ମୁଁ ଡିଜିଟାଲ ମାର୍କେଟିଂ ଏବଂ ବିଜନେସ୍ ମାଇଣ୍ଡସେଟ୍ ଶିଖୁଛି ଯାହା ମୋତେ ଭବିଷ୍ୟତ ପାଇଁ ପ୍ରସ୍ତୁତ କରୁଛି। ଯଦି ଆପଣ ମଧ୍ୟ ଖୋଜୁଛନ୍ତି ଏମିତି ଏକ ସିଷ୍ଟମ ଯେଉଁଠି ସମ୍ମାନର ସହ ଆପଣ ଘରେ ବସି ନିଜର ଏକ ପରିଚୟ ତିଆରି କରିପାରିବେ, ତେବେ ମୋତେ ରେଡ଼ି ବୋଲି ମେସେଜ କରନ୍ତୁ କିମ୍ବା ବାୟୋରେ ଥିବା ଲିଙ୍କ ଚେକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।